ଅଟଳ ଏକ ଅଭିମାନର ନାମ, ଅଟଳ ଏକ ସ୍ୱାଭିମାନର ନାମ, ଅଟଳ ଅନୁରାଗର ନାମ, ଅଟଳ ସମ୍ମାନର ନାମ, ଅଟଳ ଜଣେ କବିଙ୍କର ନାମ, ଅଟଳ ଜଣେ ଜନନେତାଙ୍କ ନାମ, ଅଟଳ ମହାମେରୁ ହିମାଳୟର ନାମ, ଯାହାଙ୍କର ପୁରା ନାମ ହେଲା ଅଟଳ ବିହାରୀ ବାଜପେୟୀ। ବିକାଶ ପୁରୁଷ ଅଟଳ ବିହାରୀ ବାଜପେୟୀଙ୍କୁ ଓଡ଼ିଶାବାସୀଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ১৯৯৯ ମହାବାତ୍ୟା ପରେ ଆପଣ ଥିଲେ ଓଡ଼ିଶାବାସୀଙ୍କର ଦୁର୍ଦ୍ଦିନର ସାଥୀ। ଆପଣଙ୍କର ଓଡ଼ିଆଙ୍କ ପାଇଁ ସ୍ନେହ ଓ ଶ୍ରଦ୍ଧାରୁ ଭୁବନେଶ୍ୱରରେ ଦେଶର ପ୍ରଥମ ଏମ୍ସ ଶାଖାର ଶୁଭାରମ୍ଭ। ପାରାଦୀପକୁ ଓଡ଼ିଶା ଯୁବପିଢ଼ିଙ୍କ ପ୍ରଗତିର ଦୀପ କରିବା ପାଇଁ ଆପଣ ଇଣ୍ଡିଆନ୍ ଅଏଲ୍ ତୈଳ ବିଶୋଧନାଗାର କରିଥିଲେ ପରିକଳ୍ପନା। ଆପଣଙ୍କ ମାନସ ପୁତ୍ର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଜି ଓଡ଼ିଶାର କୋଣ ଅନୁକୋଣରେ ସଂଯୋଗ ବ୍ୟବସ୍ଥା କରି ଆଜି ଗ୍ରାମାଞ୍ଚଳ ଓଡ଼ିଆଙ୍କ ପ୍ରଗତିର ସାଥୀ। ଆପଣଙ୍କର ରାଷ୍ଟ୍ରୀୟ ରାଜମାର୍ଗ ବିକାଶ ଯୋଜନାରେ ଓଡ଼ିଶାକୁ ଦେଇଥିଲେ ଦେଶରେ ସବୁଠୁ ଅଧିକ ପ୍ରାଧାନ୍ୟ। ମହାବାତ୍ୟା ପରେ ଉଜୁଡ଼ି ଯାଇଥିବା ଘରକୁ ସଜାଡ଼ିବା ପାଇଁ ଆପଣ ଗରିବଙ୍କୁ ସବୁଠୁ ଅଧିକ ପକ୍କା ଘର ଯୋଗାଇଥିଲେ। ଆପଣଙ୍କର ପ୍ରିୟ ବାକ୍ୟ ଥିଲା, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଆପଣଙ୍କ ଆବର୍ତ୍ତମାନରେ କୃତଜ୍ଞ ଓଡ଼ିଶାବାସୀ ଆପଣଙ୍କ ସ୍ମୃତିକୁ ଯୁଗ ଯୁଗ ଧରି ମନେ ରଖିବେ। ଅଟଳ ବିହାରୀ ଅମର ରହେ।